ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଏ ପ୍ରଭାତ ସମୟରେ ପୁନର୍ବାର ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆଜିର ମୁଖ୍ୟ ବିଷୟ ହେଲା, ବାସ୍ତବରେ ଯେଉଁମାନେ ପ୍ରଭୁଙ୍କୁ ଆଜି ବିଶ୍ୱାସ କରି ସତ୍ୟମୟ ଜୀବନଯାପନ କରୁଅଛନ୍ତି, ତାଙ୍କ ପାଇଁ ଜଗତ ମଧ୍ୟରେ ବହୁତ ତାଡ଼ନା ଅଛି। ଲୋକ ଆମକୁ ଜାଣିକି ବି ନ ଜାଣିଲା ପରି ଆମମାନଙ୍କୁ କରିବେ। ଆମମାନଙ୍କର ବ୍ୟକ୍ତିମୟ ଜୀବନରେ ଅନେକ ବିଷୟ ଆସିବ, ଉତ୍ଥାନ ପତନ ଆସିବ। ଲୋକମାନେ ଆମକୁ ଆଦୌ ଭଲ ପାଇବେ ନାହିଁ। ଲୋକମାନେ ଆମକୁ କିଏ ବି ପଚାରିବେ ନାହିଁ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁମାନେ ପ୍ରଭୁଙ୍କର ସେବକ ଭାବରେ ନିଯୁକ୍ତି ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଆହ୍ୱାନକୁ ବୁଝି ପ୍ରଭୁଙ୍କର ସହିତ ରହି ସେବା କାର୍ଯ୍ୟ କରୁଛନ୍ତି, ଆଜି ପ୍ରତ୍ୟେକ ଅଭିଷିକ୍ତ ମହାନ ପବିତ୍ର ଦାସମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଲୋକମାନେ ଆମମାନଙ୍କୁ ଆହ୍ୱାନ କରିନାହାନ୍ତି, ଲୋକମାନେ ଆମମାନଙ୍କୁ ଡାକି ନାହାନ୍ତି, ଲୋକମାନେ ଆମକୁ ମନୋନୀତ କରିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି। ତେବେ ଆଜି ସେବା କାର୍ଯ୍ୟରେ ଆଜି ଅନେକ ସମୟରେ ଆମକୁ ନିନ୍ଦା ତାଡ଼ନା ଆସିବ। ଲୋକ ଆମକୁ ଆଦୌ ଭଲ ପାଇବେ ନାହିଁ। ଲୋକମାନେ ତୁଚ୍ଛ ଜ୍ଞାନ କରିବେ, ଲୋକମାନେ ଅପମାନ କରିବେ। କିନ୍ତୁ ବାଇବେଲ ଆମମାନଙ୍କୁ କହୁଛି, ଯେଉଁ ଲୋକମାନେ ଆଜି ଅପମାନ ସହୁଛନ୍ତି, ଯେଉଁ ଲୋକମାନେ ଆଜି ନିନ୍ଦା ସହୁଛନ୍ତି, ଯେଉଁ ଲୋକମାନେ ପ୍ରଭୁଙ୍କ ପାଇଁ କଷ୍ଟ ଉଠାଉଛନ୍ତି, ସେମାନଙ୍କ ପାଇଁ ମୁଁ ପଦେ ଆଜିର ବାକ୍ୟ ମୁଁ କହିବା ପାଇଁ ଚାହେଁ। ମୋ ସହିତ ବାହାର କରନ୍ତୁ, ଆଉ ବିଶେଷ କରି ପ୍ରଥମ ପିତର ତାର 4 ପର୍ବ ତାର 14 ପଦରେ ଗୋଟେ ବିଷୟ ଲେଖାଯାଏ। ପ୍ରଥମ ପିତର 4 ପର୍ବ 14 ପଦରେ, ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ। ଏଠି ଲେଖାଯାଇଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହେଉଛନ୍ତି। ପ୍ରଭୁଙ୍କୁ ପାଇକିରି ମୁଁ ତାଡ଼ନା ସହୁଛି ଆଜ୍ଞା, ପ୍ରଭୁଙ୍କୁ ପାଇକି ମୁଁ କଷ୍ଟ ସହୁଛି ଭାଇମାନେ, ପ୍ରଭୁଙ୍କୁ ପାଇକିରି ମୋତେ ଅପମାନ ସହୁଛି, ପ୍ରଭୁଙ୍କୁ ପାଇକିରି ମୁଁ ଦୁଃଖ ସହୁଛି, ତାହେଲେ କିଛି ବଡ଼ ବିଷୟ ନାହିଁ। ଦୁଃଖ ଆସିବ, ତାଡ଼ନା କରିବେ। କିନ୍ତୁ ବାଇବେଲରେ ଲେଖାଯାଇଛି ଯେ ଯୀଶୁଙ୍କ ନାମ ସକାଶେ ଯଦି ଆମେମାନେ ନିନ୍ଦିତ ହଉଛୁ, ଆମମାନଙ୍କୁ ନିନ୍ଦା କରାଯାଉଛି, ତାହେଲେ ଆମେ ଧନ୍ୟବାନ ଲୋକମାନେ। ଏଠି ଲେଖାଯାଇଛି କେଉଁମାନେ ଧନ୍ୟ? ଯେଉଁମାନେ ପ୍ରଭୁଙ୍କ ସକାଶୁ ନିନ୍ଦା ତାଡ଼ନା ଭୋଗୁଛନ୍ତି, ତୁଚ୍ଛାରେ ଇଞ୍ଜାମ ଲଗାଉଛନ୍ତି, ଲଗାଇ ହେଉଛନ୍ତି, ଯେ ତାଡ଼ନା ପାଉଛନ୍ତି, ସେ ଲୋକମାନେ ପୁଣି ଧନ୍ୟ। ତେବେ ଏଠି ଲେଖାଯାଇଅଛି ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୋଇଥିବା ଲୋକମାନେ। ଦେଖନ୍ତୁ, ଅନ୍ୟ ସକାଶେ ଆମେ ନିନ୍ଦା ପାଇବା ନାହିଁ, ଅନ୍ୟ କାରଣ ଯୋଗୁଁ ଆମେ ଜଗତରେ ନିନ୍ଦା ପାଇବା ନାହିଁ। ଯଦି ପ୍ରଭୁଙ୍କୁ ପାଇକି ପ୍ରଭୁଙ୍କ ବିଷୟ ପାଇଁ ଯଦି ଆମକୁ କିଏ ତାଡ଼ନା କରୁଛନ୍ତି, ଯଦି କିଏ ଦୁଃଖ ଦେଉଛନ୍ତି, ତାହେଲେ କିଛି ବଡ଼ ବିଷୟ ନାହିଁ। ଆମେ ଜାଣିବା ଦରକାର, ପ୍ରଭୁ କହୁଛନ୍ତି ଯେ ତାହା ଆନନ୍ଦ ବିଷୟ ବୋଲି ଭାବ ବୋଲି ଲେଖାଯାଇଅଛି। ତେବେ ଆମେ ଦେଖୁଅଛୁ ଲେଖାଯାଇଛି କ'ଣ ବୋଲି। ତାପରେ ଏଠି ଲେଖାଯାଇଛି, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛି। ଯେଉଁ ଲୋକ ଆଜି ନିନ୍ଦା ସହୁଛନ୍ତି, ତାଡ଼ନା ସହୁଛନ୍ତି, ଅପମାନ ସହୁଛନ୍ତି, ବିନା କାରଣରେ ଦୋଷ ଆରୋପ କଲେ ମଧ୍ୟ ସହୁଛନ୍ତି, ସେମାନେ ଜାଣିବା ଦରକାର ଈଶ୍ୱରଙ୍କର ଗୌରବମୟ ଆତ୍ମା ତାଙ୍କ ପାଖରେ ଅଛି। ସେଥିପାଇଁ ଯେଉଁମାନେ ଆଜି ତାଡ଼ନା ଭୋଗ କରୁଛନ୍ତି, ଯେଉଁମାନଙ୍କୁ ଆଜି ନିନ୍ଦା କରାଯାଉଛି, ଯେଉଁମାନଙ୍କୁ ଆଜି ଅପମାନ କରାଯାଉଛି, ଛେପ ପକାଯାଉଛି, ତୁଚ୍ଛାରେ ମାଡ଼ ମରାଯାଉଛି, ଇଞ୍ଜାମ ଲଗାଉଛନ୍ତି, ମୋର ପ୍ରିୟର ଭାଇ ଭଉଣୀମାନେ, ମୋର ପ୍ରିୟର ଅଭିଷିକ୍ତ ଦାସକଳମାନେ, ଆପଣମାନେ ଜାଣିବା ଦରକାର ଯେ ପବିତ୍ର ଆତ୍ମା ଆପଣମାନଙ୍କ ପାଖରେ ଅଛି। ତେବେ ବିଶେଷ କିଛି ନ କହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।